ବାବୁଙ୍କ ପାଖକୁ କୁଆଡ଼ୁ ଆସୁଥିଲା ଟଙ୍କା? ଟଙ୍କା ସଂଗ୍ରହର ଉତ୍ସ କ'ଣ? କଳାଧନ ସମ୍ପର୍କିତ ଏସ୍ଆଇଟି ବୈଠକରେ ଉଠିଲା ପ୍ରସଙ୍ଗ। ଏସ୍ଆଇଟି ଉପାଧ୍ୟକ୍ଷ ଇଡି ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା। ଅନଲାଇନ୍ ଜୁଆରେ କଳାଧନ କାରବାର ବଢ଼ୁଛି, ଚିନ୍ତା ପ୍ରକଟ କଲେ ଏସ୍ଆଇଟି ଉପାଧ୍ୟକ୍ଷ। କଟକରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ବସିଥିଲା କଳାଧନ ସମ୍ପର୍କିତ ଏସ୍ଆଇଟିର ନବମ ବୈଠକ। ଓଡ଼ିଶାରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଥିବା କୁବେର ବାବୁଙ୍କ ସମ୍ପର୍କରେ ଇଡି ସହ ଆଲୋଚନା କରାଯାଇଛି। ଏହି କୁବେର ବାବୁମାନେ ଅମାପ ସମ୍ପତ୍ତି ଠୁଳ କେମିତି କଲେ? ଟଙ୍କା ସଂଗ୍ରହର ଉତ୍ସ କ'ଣ? କୁବେର ବାବୁଙ୍କ ଚାନ୍ଦାର ହେଲା ସ୍କାନ୍। କେଉଁ ଉପାୟରେ ଅର୍ଥ ଉପାର୍ଜନ କରି ଏତେ ପରିମାଣର ସମ୍ପତ୍ତି ଏକାଠି କଲେ, ସେ ନେଇ ଏସ୍ଆଇଟି ଉପାଧ୍ୟକ୍ଷ ଏବଂ ଇଡି ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ହୋଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନିକଟକୁ ରେଡ୍ କରିବାକୁ ଯିବା ସମୟରେ ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍କୁ ନେଇ ଯିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ଆସନ୍ତା 15 ଦିନ ମଧ୍ୟରେ ସୁପ୍ରିମକୋର୍ଟରେ କଳାଧନ ସମ୍ପର୍କିତ ବୈଠକର ରିପୋର୍ଟ ଦାଖଲ କରାଯିବ। ବ୍ଲାକ୍ ମନିଟା କ'ଣ? ବ୍ଲାକ୍ ମନିଟା ହେଉଛି ଯେଉଁ ଇନକମ୍ଟା ତୁମେ ଡିସ୍କ୍ଲୋଜ୍ କରିନ, ତେଣୁ ସେଥିରେ ଯଦି ହେଲା, ଯଦି ଯିଏ ବି କର୍ମଚାରୀ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ କେସ୍ରେ ହେଲା, ସେଠି ସେ ଦଣ୍ଡ ପାଇବ। ତା ଛଡ଼ା ଇନକମ୍ ଟ୍ୟାକ୍ସ ସେ ଦେବ। ଇନକମ୍ ଟ୍ୟାକ୍ସରେ ଯେହେତୁ ସେ ଡିସ୍କ୍ଲୋଜ୍ କରିନି, ପେନାଲ୍ଟି ଦେବ, ଇଣ୍ଟରେଷ୍ଟ ଦେବ, ପ୍ରସିକ୍ୟୁସନ୍ ହେବ। ତା ଛଡ଼ା ସେଇଟା ମନି ଲଣ୍ଡରିଂ ଆକ୍ଟରେ ବି ଆସିବ, ଯେଉଁଥିପାଇଁ କି ଇଡି ଆସିବ। ସେଇଥିଲାଗି ଆମର ଫୋକସ୍ ଥିଲା ଯେ ଯେଉଁଟା ଆମେ ଆଗରୁ ବି କହି ଆସିଥିଲୁ ଯେ ଯେଉଁଠି ପିସି ଆକ୍ଟ କେସ୍ ହେଲା, ଖାଲି ଓଡ଼ିଶା କାହିଁକି, ଅନ୍ୟ ଷ୍ଟେଟ୍ରେ ମଧ୍ୟ ମୁଁ ସବୁବେଳେ କହି ଆସିଛି, ତମେ ସେୟାର କର ଇନଫର୍ମେସନ୍। ଯଦି ସେୟାର କରିବ ଇନଫର୍ମେସନ୍, ତାହେଲେ ତିନି ଆଙ୍ଗଲରୁ ଯିଏ କରପ୍ଟ ଅଫିସର ତା ଉପରେ ଦବାବ ପଡ଼ିବ। ଅଲଗ ଅଲଗ ଏଜେନ୍ସିଜ୍ ନେ ଆପଣେ ଆପଣେ ଯୋ କେସେସ୍ କର ରହେ ହେଁ ଔର ଇନଷ୍ଟିଟ୍ୟୁସନ୍ ଲେଭେଲ ପେ ଯହାଁ ପର କୁଛ ଗ୍ୟାପ୍ସ ହେଁ, ଉନ ସବ ଚିଜୋଁ କେ ବାରେ ମେ ଚର୍ଚ୍ଚା ହୁଈ ଔର ମାନ୍ୟ ନ୍ୟାୟମୂର୍ତ୍ତି ଜୀ ନେ ହମ ଲୋଗୋଁ କୋ ଦିଶା ନିର୍ଦ୍ଦେଶ ଭି ଦିଏ ଔର ହମକୋ ସୁଝାଅ ଦିଏ କି କିସ ତରହ ସେ ହମ ଆପସ ମେ ସାମଞ୍ଜସ୍ୟ ଔର ରଖେଁ ଔର ଇଫେକ୍ଟିଭ ଇନଭେଷ୍ଟିଗେସନ୍ସ ହୁଁ। ଦେଶରେ ବର୍ତ୍ତମାନ ଅନଲାଇନ୍ ଜୁଆ ଟ୍ରେଡିଂ, କ୍ରିପ୍ଟୋ କରେନ୍ସି, ଅନଲାଇନ୍ ଗେମ୍ରେ ଅଧିକ କଳାଧନ କାରବାର ହେଉଛି, ତା ଉପରେ ବୈଠକରେ ଫୋକସ୍ କରାଯାଇଛି। ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ବିଭାଗୀୟ ଅଧିକାରୀଙ୍କୁ ନଜର ରଖିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯଦି ଭାବିବେ ଯେ ଆମେ ଅନଲାଇନ୍ ଗ୍ୟାମ୍ବଲିଂ କରିକି ରାତାରାତି ବହୁତ ପଇସା ପାଇଯିବୁ, ଇଟ୍ସ ଏ ଡେଞ୍ଜରସ୍ ଟ୍ରେଣ୍ଡ। ତେଣୁ ସେଇଟା ଯେତିକି ଲିଗାଲି ପରମିସିବୁଲ, ତମେ ଖେଳ ଗେମ୍ସ କାହାର କିଛି କହିବାକୁ ନାହିଁ, ଇଟ୍ ଇଜ୍ ଲିଗାଲି ପରମିସିବୁଲ, କିନ୍ତୁ ଯେଉଁ ଲେଭୁଲରେ ହେଉଛି ସଟଲି ରଙ୍ଗ ମେସେଜ ଯାଉଛି। ନାର୍କୋଟିକ୍ସ କଣ୍ଟେକ୍ସ ମେ ଇସ୍ୟୁଜ୍ ଥେ, DRI ଔର GST, ଇନ୍ ସବ କେ ଉପର ଚର୍ଚ୍ଚା ହୁଁ ଔର ଅଲଗ ଏକ ହି ଉସ ମୁଦ୍ଦେ ପେ ଅଲଗ ଏଜେନ୍ସିଜ୍ କା କିସ୍ ତରହ ସେ ଦୃଷ୍ଟିକୋଣ ହୋନା ଚାହିଏ, ଉସକେ ଉପର ଭି ମାର୍ଗଦର୍ଶନ। ଇଣ୍ଡିପେଣ୍ଡେଣ୍ଟ କୋଇ ଏସା ଇଣ୍ଡିଭିଜୁଆଲ କେସେସ୍ ୱାଲି ବାତ୍ ନହିଁ ହୈ, ୟେ ତୋ ଏକ ଜେନେରିକ ସବ ଚର୍ଚ୍ଚାଏଁ ହୁଇ ହୈ। ୟେ ସବ ଏଗ୍ଜାମ୍ପଲ୍ସ ହୈ, ଅଲଗ ଅଲଗ ଏଗ୍ଜାମ୍ପଲ୍ସ ହୈ, ଲେକିନ ମେନ୍ ମୁଦ୍ଦା ୟେ ଥା କି କିସ୍ ତରହ ସେ ହମ ଲୋଗ ଆପସ ମେ କୋଅର୍ଡିନେସନ୍ କରେଁ। କିଛି ଦିନ ମଧ୍ୟରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି 11 କୁବେର ବାବୁ। ଅଭିଯୋଗ ହୋଇଛି ଏମାନେ କେବଳ ମୋହରା, ଟଙ୍କା ଯାଉଥିଲା ବବି ପାଣ୍ଡିଆନ କୁଟେ ଓ ଆଶିଷ ସିଂଙ୍କ ପାଖକୁ। ଏହି କୁବେର ବାବୁମାନଙ୍କ ପାଖକୁ କେଉଁଠୁ ଆସୁଛି ଟଙ୍କା, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଇଡି ନିର୍ଦ୍ଦେଶକ ରାହୁଲ ନବୀନ, CBDT ଅଧ୍ୟକ୍ଷ ରବି ଅଗ୍ରୱାଲ, ଆୟକର ବିଭାଗ ଅଧିକାରୀ, NCP ଅଧିକାରୀ, CTGST, ଏକ୍ସାଇଜ ଓ କଷ୍ଟମ ଅଧିକାରୀ, ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଟୁଆ, କ୍ରାଇମବ୍ରାଞ୍ଚ IG ସଫିନ ଅହମ୍ମଦଙ୍କ ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ଅଧିକାରୀ ବୈଠକରେ ସାମିଲ ଥିଲେ। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।